हाँ विकास तू कोठी एबे हाँ रे एबे मार्केट आसଥିଲି ଟିକେ बाण फाण किଣିବା ପାଇଁ ଟିକେ ଆସିଥିଲି ମାର୍କେଟ ଆସିଥିଲି ତୁ ଏବେ କୋଉଠି ମୁଁ ଏବେ ଭୁବନେଶ୍ୱରରେ ଫ୍ଲାଇଟ୍ ରୁ ଓହ୍ଲେଇ ଏବେ ସିଟି ବସ୍ ଯାଉଛି ରେ। ଆରେ ତୁ ତ ପ୍ରତିବର୍ଷ ଦୀପାବଳି ଦିଲ୍ଲୀରେ ପାଳନ କରୁଥିଲୁ ଏ ବର୍ଷ କ'ଣ ଗାଁକୁ ଧରୁଛୁ କ'ଣ କାରଣ କ'ଣ ନାଇଁ ରେ ସାଙ୍ଗ, ପ୍ରତିବର୍ଷ ଦୀପାବଳିରେ ଯେଉଁ ଅବସ୍ଥା ହେଉଛି ଏଠି ନିଶ୍ୱାସ ନେବା ବି ଭାରି କଷ୍ଟ। ଆଚ୍ଛା ସେଥିପାଇଁ ଗୋଟେ ମାସ ଛୁଟି ଆଣିକି ଆସିଛି ଗାଁକୁ। ଏଠି ରହିବି, ଦୀପାବଳି ପାଳିବି, ସେଠାକାର ପରିବେଶ ଭଲ ହେଲା ପରେ ଯିବି। ତାହେଲେ ଏ ବର୍ଷ ଗାଁରେ ପାଳନ ହବ। ତୁ ଭୁବନେଶ୍ୱର ଆସି ମୋତେ ଟିକେ ନେଇଯିବୁ କି? ହଉ ତୁ ବସ୍ରେ ଓହ୍ଲେଇଲେ ମୋତେ ଫୋନ୍ କରିବୁ ଆଉ। ହଉ, ଥ୍ୟାଙ୍କ ୟୁ ସାଙ୍ଗ, ବାଏ। ଓକେ ଓକେ ବାଏ ବାଏ। ପ୍ରତିବର୍ଷ ବାଣ ଫୁଟିଲେ ଦିଲ୍ଲୀରେ ଯଦି ଏପରି ପରିସ୍ଥିତି ହୋଇପାରୁଛି, ବାଣ ଫୁଟିଲେ ତାହେଲେ ଆମ ଗାଁର ପରିସ୍ଥିତି କ'ଣ ହେବ? ସେତେବେଳେ ଆମେ କୁଆଡ଼େ ଯିବୁ, କ'ଣ କରିବୁ? ଆମ ପିଲା ଛୁଆମାନେ କେମିତି ନିଶ୍ୱାସ ପ୍ରଶ୍ୱାସ ନେବେ? ନା, ଆ ପାଇଁ କିଛି ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ। ଏ ବାଣକୁ ମୋତେ ଫେରାଇବା ପାଇଁ ପଡ଼ିବ। ଏ ବାଣ ପଇସାରେ ଯଦି କିଛି ମିଠା ଘରକୁ ନେଇଯାଇପାରେ ତାହେଲେ ହୁଏତ ଘର ପରିବାର ଲୋକମାନେ ଖୁସି ହେବେ। କୌଣସି ବୃଦ୍ଧ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଏହି ପଇସାଟି ଯଦି ମୁଁ ଔଷଧ କିଣିବା ପାଇଁ ଦେଇପାରେ, ହୁଏତ ସେମାନଙ୍କ ଆଶୀର୍ବାଦ ମୋତେ ମିଳିପାରିବ। କୌଣସି ଛୋଟ ପିଲାକୁ ଯଦି ଖେଳଣାଟେ ଦେଇପାରିବି, ହୁଏତ ତା ମୁହଁରେ ଗୋଟେ ଖୁସିର ଝଲକ ଦେଖିପାରିବି। ଦୀପାବଳି ହେଉଛି ଦୀପର ପର୍ବ। ଆମେ ବାଣ ନ ଫୁଟେଇ ଦୀପ ଜାଳି ମଧ୍ୟ ଖୁବ୍ ଧୁମଧାମରେ ଦୀପାବଳି ପାଳନ କରିପାରିବା। ଏହାଦ୍ୱାରା କେବଳ ଆମର ଘର ନୁହେଁ, ଆମ ଗାଁ, ଆମ ରାଜ୍ୟ, ଆମ ଦେଶର ପରିବେଶକୁ ମଧ୍ୟ ପ୍ରଦୂଷଣରୁ ବଞ୍ଚାଇ ପାରିବା ଏବଂ ଆମର ଆଗାମୀ ପିଢ଼ିର ଏଇ କୁନି କୁନି ପିଲାମାନେ କେମିତି ଖୁସିରେ ଦୀପାବଳି ପାଳନ କରିବେ ସେଥିପ୍ରତି ଆମେ ରାସ୍ତା ତିଆରି କରିବା। ଜୟ ଜଗନ୍ନାଥ, ହାପି ଦୀପାବଳି।